ନୀଳାଞ୍ଚଳ ତତ୍ତ୍ୱସନ୍ଧାନ ପରିଷଦର ଆଲୋଚନାଚକ୍ର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରଫେସର ଗୋପାଳକୃଷ୍ଣ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାଚକ୍ରରେ ଶ୍ରୀ ଚୈତନ୍ୟଙ୍କ ନାମତତ୍ତ୍ୱ ଓ ଶ୍ରୀ ଜଗନ୍ନାଥ ନାମକ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ପ୍ରବନ୍ଧ ଉପସ୍ଥାପନା କରିଥିଲେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ। ଉକ୍ତ ଆଲୋଚନାଚକ୍ରରେ ପୂର୍ଣ୍ଣଚନ୍ଦ୍ର ଗୋଚିକାର, ଅନାମଚରଣ ସାହୁ, ସରୋଜ ଲେଙ୍କା, ନାରାୟଣ ନନ୍ଦ ଏବଂ ସୁନୀଲ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।